ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହେମ୍ର ନ୍ୟୁଜ୍କୁ। ତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ଦଳର ନେତାମାନେ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ମାନେ ତିନି ଚାରିଟା ରାଜନୈତିକ ଦଳ ଅଛି, ସେଥିମଧ୍ୟରୁ ସେମାନେ ପାଣିରେ ଖେଳିଲା ଭଳିଆ ଏଠୁ ସେଠି, ସେଠୁ ଏଠି ଘୁରି ବୁଲୁଛନ୍ତି। ତ 2024ରେ ସାଧାରଣ ନିର୍ବାଚନ ଥିବାରୁ କେଉଁ ଦଳରେ ଯାଇକି ଟିକେଟ୍ ମିଳିବ ଏବଂ ନିର୍ବାଚନ ଲଢ଼ିପାରିବେ, ସେଥିପାଇଁ ସେମାନେ ଜୋରଦାର ପ୍ରୟାସରତ ଅଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି ଆମ ଯେତିକି ରହିଛନ୍ତି ଆମର ଓଡ଼ିଆ ଫିଲ୍ମ ହିରୋ, ତ ସେମାନେ ସମସ୍ତେ ବିଜେପି ଜଏନ୍ କରିଛନ୍ତି। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର, ସେ ବି ମଧ୍ୟ ଆମର, ମୁଁ ତାଙ୍କର ପୁରା ନାଁ ଜାଣିନି, ଅଥଚ ଅନୁଭବ, ଏମାନେ ସମସ୍ତେ ବିଜେପି ଜଏନ୍ କରିଛନ୍ତି। ତା ସହିତ ଆମ ଦେଶର ଯିଏକି ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ରାଷ୍ଟ୍ରପତି, ତାଙ୍କର ବାୟୋଗ୍ରାଫି ଲେଖୁଥିବା ସାହିତ୍ୟକ, ଯିଏକି ଜଣାଶୁଣା ସାହିତ୍ୟକ ଭାବରେ ସେ ହେଉଛନ୍ତି ଦମୟନ୍ତୀ ବେସ୍ରା, ସେ ମଧ୍ୟ ଏ ଗତ କିଛି ଦିନ ହେଲାଣି ପଦ୍ମ ବା ବିଜେପିରେ ସାମିଲ ହୋଇଛନ୍ତି। ଆପଣମାନେ ଏଥିରେ କ'ଣ ରାୟ ରଖିବେ ଯେ ଭାରତୀୟ ଜନତା ପାର୍ଟିରେ ଏପରି କ'ଣ ଅଛି ଯେ ସମସ୍ତେ ସେଇ ଦଳରେ ସାମିଲ ହେଉଛନ୍ତି ଏବଂ ବିଜେଡ଼ିରେ ଥିବା ଲୋକ ମଧ୍ୟ ବିଜେପିରେ ସାମିଲ ହେଇଯାଉଛନ୍ତି, ଆଉ ଓ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଜେପିରେ ବର୍ତ୍ତମାନ ଅଛନ୍ତି ଏବଂ ବାହାରି ଯାଉଛନ୍ତି, ବିଜେଡ଼ିରେ କି କଂଗ୍ରେସରେ ଚାଲି ଯାଉଛନ୍ତି? ଏହା କ'ଣ ମାନେ ଲୋକମାନଙ୍କୁ ବୋକା ଭାବୁଛନ୍ତି ନା କ'ଣ? ଏଠୁ ସେଠୁ, ଏଠୁ ସେଠୁ, ସେଠୁ ଏଠୁ, ମାନେ ଏଇଟା କ'ଣ ଚାଲିଛି?